तेवढं गेलं স্বপ্ন সাত কেন লেখা ୟୁଟ୍ୟୁବରେ ଯଦି ବହୁତ ପଇସା ଆଣିବ ହେଲା ଲକ୍ଷ ଟଙ୍କା ଯଦି ଆଣିବ ଏଇଆ ନଉନ ମୁଁ ତ ଏଇଆ ନଉନ ହଁ ନହେଲେ ପଇସା ଆସିବନି ଆପଣ ସମସ୍ତଙ୍କୁ ଆହୁରି ଧରି କରିବା ପାଇଁ ଇଏ ହେଲା ଭେଣ୍ଡି ବାଇ ମୋର ବ୍ରେକଅପ୍ ହେଇଗଲା ଜଣେ ଏମିତି ଟକ୍ସିକ୍ ଗର୍ଲଫ୍ରେଣ୍ଡ ଠାରୁ ଯେ ପ୍ରତ୍ୟେକ କଥାରେ ରୋକଟୋକ କରେ ଆରେ ଭାଇ ସେ 300 ଟଙ୍କାର କଫି ତ ମୁଁ ଆଉ ଟିକେ ବେଟର ଖୋଜି ନେବି